ମୋର କେହି ନାହିଁ, ମୋର ଗୋଟେ ଘର ନାହିଁ, ଯାହାକି ରାତ ହେଉଛି ଲୋକ ଦର ଯାଇକି ଶୁଝି ବାପା, ମୋର ଗୋଟେ ଘର ନାହିଁ, ମୁଁ ଲୋକ ଦର ପଡ଼ୁଛି, ମୋର କେହି ବୁଝିତେ ନାହିଁ, ମୋତେ ତା କେହି ଶୁଣୁନି, ତୁମେ ଶୁଣବ କଥା, ମୋତେ କେହି ଶୁଣିନି ମୋ ଘରେ କେହି ବୋଲି କେହି ନାହିଁ। ବିଧବା ନିରାଶ୍ରୟୀ ମହିଳାଟିଏ ସିଏ। ପରିବାର ବୋହିଲେ ସ୍ୱାମୀ ଆଉ ଝିଅଟିଏ ଥିଲେ, ଆଉ ସ୍ୱାମୀ ପରପାରିକୁ ଚାଲିଯିବା ପରେ ସେ ଏକାକୀ ହୋଇ ପଡ଼ିଛନ୍ତି। ବଢ଼ିଲା ଝିଅକୁ ବିଦା କରିବା ପରେ ଜୀବନର ଏକଲାପଣକୁ ଏକୁଟିଆ ଭୋଗିବାକୁ ଅଭ୍ୟାସ କରୁଛନ୍ତି। ନା ସୁଲୋଚନା ବିଶ୍ୱାଳ, ଗ୍ରାମ ସାରପୁଞ୍ଚା ବାଲିଆପାଳ ବାଲେଶ୍ୱର। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଥିବା କିଛି ସ୍ଥିର ଚିତ୍ର ହିଁ ବୟାନ କରୁଛି ସ୍ଥିତି। ମୁଣ୍ଡ ଗୁଞ୍ଜିବାକୁ ଆପଣ ଯାହାକୁ ଘର କୁହନ୍ତି, ହୁଏତ ଇଏ ସେମିତିକା ଘର ନୁହେଁ। କେଉଁଠି ଛପର ଉଡ଼ିଯାଇଛି ତ ଆଉ କେଉଁଠି ଛପର ଉପରେ ପାଲ ପଡ଼ିଛି। ସତେ ଯେମିତି ଏହି ମହିଳାଙ୍କୁ ବଞ୍ଚାଇ ରଖିବାକୁ ତାଳିପକା ଉଦ୍ୟମ କରୁଛି ସମୟ। ମୋର କେହି ନାହିଁ, ମୋର ଗୋଟେ ଘର ନାହିଁ, ଯାହାକି ରାତ ହେଉଛି ଲୋକ ଦର ଯାଇକି ଶୁଝି ବାପା, ମୋର ଗୋଟେ ଘର ନାହିଁ, ମୁଁ ଲୋକ ଦର ପଡ଼ୁଛି, ମୋର କେହି ବୁଝିତେ ନାହିଁ, ମୋତେ ତା କେହି ଶୁଣୁନି, ତୁମେ ଶୁଣବ କଥା, ମୋତେ କେହି ଶୁଣିବ। ଘର ଭିତରର ସ୍ଥିତି ବି ଆପଣାର ଅବସ୍ଥାକୁ ବର୍ଣ୍ଣନା କରୁଛି। ଫାଳେ କାନ୍ଥର ଏହି ଘରକୁ ମାଡ଼ି ବସିଛି ଚିରାପାଲ। ଏଇଠି ସୂର୍ଯ୍ୟ ଆଉ ଚନ୍ଦ୍ର ଉଇଲେ ସାକ୍ଷୀ ହୁଅନ୍ତି ସୁଲୋଚନା। ଖରା ବର୍ଷା ଶୀତ ଆଉ କାକର ସବୁକୁ ଅନୁଭବ କରିବାକୁ ତାଙ୍କ ପାଖରେ ନିଜସ୍ୱ ବୋଇଲେ ଏହି ଘର ଖଣ୍ଡିକ ଅଛି। ଗଲା ବାତ୍ୟାରେ ଘରର କାନ୍ଥ ଭୁଷୁଡ଼ିଥିଲା, ଏବେ ବର୍ଷା ହେଲେ ପର ଦୁଆରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି। ପର ବାରଣ୍ଡା ପାଲଟିଛି ତାଙ୍କ ଠିକଣା। ସରକାର ବିକାଶର କଥା କୁହନ୍ତି, ଆଉ ଏଠି ସୁଲୋଚନା ଘର ଖଣ୍ଡେକୁ ତରସୁଛନ୍ତି। ଇନ୍ଦିରା ଆବାସ ଯୋଜନାରେ ସେ ଦୁଇ ଦୁଇ ଥର ଘର ଖଣ୍ଡିଆ ପାଇଁ ଆବେଦନ କରିଥିଲେ, ହେଲେ ସମୟ ପରେ ସମୟ ଗଡ଼ି ଚାଲିଥିଲେ ବି ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି। ନା ସ୍ଥାନୀୟ ଲୋକପ୍ରତିନିଧି, ନା ବ୍ଲକ ଅଧିକାରୀ, ଏବେ ସୁଦ୍ଧା ଘରଟିଏ ନାହିଁ ବୋଲି ଦୁଃଖର ସହ କାନ୍ଦ କାନ୍ଦ ହୋଇ କହୁଛନ୍ତି ସୁଲୋଚନା। ବାଲିଆପାଲ ମୋ ଘର, ବଡ଼ାସ ପଞ୍ଚାୟତ ମୋ ଘର ସରପଞ୍ଚ, ମୋ ସ୍ୱାମୀ ନାଁ ନକ୍ଷାନ୍ତ ବିଶାଳ, ମୋ ନାଁ ସୁଲୋଚନା ବିଶାଳ। ମୋର ବାପ ଘର ପବନରୁ ଭାଙ୍ଗି ପଡ଼ିଛି, ମୋର ଘର ସରପଞ୍ଚ କତି ତିନି ଚାରି ଥର ଗଲିଣି, ମୋର ବାପ ଘର ନାହିଁ, ମୋର ପୁଅ ପତିକ କେହି ନାହିଁ, ଏଇଟା ଗୋଟେ ଝିଅ, ମୋର କେହି ନାହିଁ, ମୋର ଗୋଟେ ଘର ନାହିଁ, ଯାହାକି ରାତ ହେଉଛି ଲୋକ ଦର ଯାଇକି ଶୁଝି ବାପା, ମୋର ଗୋଟେ ଘର ନାହିଁ, ମୁଁ ଲୋକ ଦର ପଡ଼ୁଛି, ମୋର କେହି ବୁଝିତେ ନାହିଁ, ମୋତେ ତା କେହି ଶୁଣୁନି, ତୁମେ ଶୁଣବ କଥା, ମୋତେ କେହି ଶୁଣିଲେ ମୁଁ କିସ କରିବି, ଶୀତ ଦିନ ଆଉ ଟିକେ ଭାଙ୍ଗା ଘର, ମୁଁ କେମିତି ରହିବି, ମୋ କଥା ବୁଝୁ ମୋ କଥା। ଦେଖାଯାଉ ଏ ନିରାଶ୍ରୟୀ ମହିଳାଙ୍କ କାନ୍ଦ ପ୍ରଶାସନର ପଥର ଛାତିକୁ ତରଳାଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।